ନମସ୍କାର ସାଙ୍ଗମାନେ, ମୋ ଛୁଆ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେତେ ଆଉ ସହ୍ୟ କରିମି ପ୍ରଭୁ? ମୋ ପିଲାକୁ କୁଆଡ଼େ ମୁଁ ଦେଖୁନାହିଁ, ତାହେଲେ ଦେଖୁଛି କିଏ? 9 ବର୍ଷ ହେଲା ତାକୁ ଲାଳନ ପାଳନ କରୁଛି କିଏ? ତା ସେବା କରୁଛି କିଏ? ତାକୁ ଅଧଘଣ୍ଟା ଧରି ଖୁଆଉଛି କିଏ? ରାତି ରାତି ଅନିଦ୍ରା ରହୁଛି କିଏ? ବାରମ୍ବାର ହସ୍ପିଟାଲ ନେଇକି ଯାଉଛି କିଏ? କିନ୍ତୁ ଏ ଲୋକମାନଙ୍କର ମୋ କଷ୍ଟ ଦେଖାଯାଉନି। ସବୁବେଳେ, ସବୁ ମୁହୂର୍ତ୍ତରେ ଲୋକଙ୍କ ପାଖରେ ବଦନାମ କରି ରଖୁଛନ୍ତି ମୋତେ। ସବୁଆଡ଼େ ମୋତେ ବଦନାମ କରିଦେଇଛନ୍ତି ମୋତେ। କେମିତି ଏଭଳିଆ କଥା କହିପାରୁଛନ୍ତି ସେମାନେ? କେବେ ଦିନେଟା ଆସିନାହାନ୍ତି ମୋ ଦୁଃଖ ବୁଝିବା ପାଇଁ। ଆରେ ଆସିବେ କ'ଣ, ହସ୍ପିଟାଲରେ ବା ଆସିକି ମୋ ମୁହଁ ଚାହିଁଲେନି। ମୁଁ ଖରାପ ବହୁତ, ମୁଁ ଆଉ ପାରୁନି ପ୍ରଭୁ। ଏ 9 ବର୍ଷ ହେଲା କେତେ କାନ୍ଦିବି? ମୁଁ ଆଉ ସହ୍ୟ କରିପାରୁନି ପ୍ରଭୁ, ସହ୍ୟ କରିପାରୁନି। ମୁଁ ଦୟାକରି ସବୁ ଶାଶୁ ଶ୍ୱଶୁରଙ୍କୁ, ସବୁ ବନ୍ଧୁବାନ୍ଧବ, ଏଭଳିଆ ଛୁଆ ଯିଏ ମା ପାଖରେ ଅଛି, ତା ପାଖ ଆଖରେ ସବୁ ଲୋକମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତାକୁ ସାହସ ଦିଅ, ତାକୁ ଧୈର୍ଯ୍ୟ ଦିଅ। ତମ ଦ୍ୱାରା ସେ ବହୁତ ସାହସ ପାଇବ। ଭାଙ୍ଗି ପଡ଼ିଥାଏ ସେ ମାଟା, ଯାହାର ଏମିତିକା ଛୁଆ ତା ପାଖରେ ଥାଏ। କିନ୍ତୁ ଯିଏ ସ୍ୱାମୀ, ଶାଶୁ ଶ୍ୱଶୁର, ବନ୍ଧୁବାନ୍ଧବ ତାକୁ ସାହସ ଦେଲେ ନା, ସିଏ ଖୁସିରେ ଖୁସିରେ ସେ ପିଲାକୁ ନେଇ ତା ଜୀବନ ଜିଇଦିଏ। କାହାକୁ କେବେ ବି କଟୁ କଥା କୁହନ୍ତିନି। ଗୋଟିଏ କଥା ମୁଁ ତ ଆଦୌ କହିବିନି ଯେ ତା କର୍ମଫଳ ଯୋଗୁଁ ତା ଛୁଆ ଏମିତି ହେଇଛି। ତାକୁ ବହୁତ ବାଧେ, ତାକୁ ବହୁତ କଷ୍ଟ ହୁଏ। ମୋ ଛୁଆକୁ ଆଶୀର୍ବାଦ କର, ମୋ ଛୁଆ ଯେମିତି ଭଲ ହେଇଯାଉ।